ଆଜି ଆମେ ସିମ୍ପଲ ଷ୍ଟାଇଲରେ କୋବି ପରଠା ବନେଇବା। ମୁଁ ସେଥିପାଇଁ ପତ୍ର କୋବି ନେଇଛି, ତାକୁ କଦୁକସ କରିଦେଇଛି, ଗାଜର ଆଉ ଗୋଟେ ପିଆଜ ବି କଦୁକସ କରିଦେଇଛି, ଦୁଇଟି କଞ୍ଚା ଲଙ୍କା। କେମିତି ବନେଇବି ସେ ବିଷୟରେ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ପୁରା। ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ। ଆସିଲାନି, ଏବେ ମୁଁ ତେଲ ପକେଇବି। ତେଲ ଗରମ ହେଇଆସିଲାଣି, ଏବେ ଆମେ ଜିରା ପକେଇବା। ଜିରାଟା ରେଡି ହେଇଆସିଲାଣି, ମୁଁ କଞ୍ଚା ଲଙ୍କା ପକଉଛି। କଞ୍ଚା ଲଙ୍କାଟା ଫ୍ରାଏ ଆସିଲାଣି, ଏବେ ମୁଁ ପିଆଜ ପକଉଛି। ପିଆଜଟା ଆମର ହାଲକା ବ୍ରାଉନ କରିବାର ଅଛି, ଅଧିକା ଭାଜିବାର ନାହିଁ। ଏବେ ମୁଁ ଯେଉଁ ଗାଜର ଆଉ ଗୋବି କଦୁକସ ରଖିଛି ଏବେ ତାକୁ ପକେଇବି। ଏବେ ଆମେ ଆକୁ ଭଲସେ ଗୋଳେଇ ନବା। ଏବେ ଲୁଣ ହଳଦୀ ଧଣିଆ ଗୁଣ୍ଡ ଆଉ ଗରମ ମସଲା ପକେଇକି ଆକୁ ଭଲସେ ଗୋଳେଇ ନବା। ଏବେ ଗୋଳେଇ ହେଇଗଲା, ଏବେ ଆମେ ଆକୁ ଦେଇକି 5 ମିନିଟ ପାଇଁ ଭଲ ଭାବରେ ହାଲକା ବ୍ରାଉନ ଫ୍ରାଏ ହବା ଦରକାର, ଅଧିକା କରିବିନି। ଏବେ ଆମର ରେଡି ହେଇଗଲା, ଆସନ୍ତୁ ଆମେ ପରଟା ବନେଇବା। ପରଠା ବନେଇବା ପାଇଁ ଏଠି ମୁଁ ମିଡିୟମ ସାଇଜରେ ଗୋଲା କରିକି ରେଡି କରି ରଖିଛି ଅଟା ତେଲ। ଏବେ ଆମେ ବେଲିବା, ଏବେ ଆମେ ହାଲକା ବେଲି ଦେଇଛନ୍ତି। ଏଠି ଆମେ କୋବି ଦେବା, ଆଉ ଆକୁ ଭଲସେ ଦେଇ ବେଲିବା। ଏବେ ଆମେ ବେଲିବା, ହାଲକା ହାଲକା ବେଲିବେ ନହେଲେ ବର୍ତ୍ତମାନ ପାଇଁ ଆମର ବେଲାଟା ରେଡି ହେଇଗଲାଣି। ଏବେ ଆମେ ସେକିବା, ଗରମ ହେଇଆସିଲାଣି, ଏବେ ଆମେ ପରଠା ପକେଇବା। ହାଲକା ହାଲକା ଆପଣ ଶିଖିବେ ନହେଲେ ପରଠାଟା ଆମର ପୋଡ଼ିଯିବ। ପରଠାଟା ଆମର ବହୁତ ଭଲ ଭାବରେ ଶିଖି ଆସିଲାଣି, ଲାଲ ବି ଆଉ ପୁରା ହେଇଯାଇଛି। ପରଠାଟା ଆମର ରେଡି ହେଇଯାଇଛି, ଆପଣ ଟମାଟୋ ସସ୍ ସାଙ୍ଗରେ ଖାଇପାରିବେ, ନଚେତ୍ ଆପଣ ଚାହା ସାଙ୍ଗରେ ବି ମଧ୍ୟ ଖାଇପାରିବେ। ଶୀତ ଦିନରେ ଆପଣ ଗରମ ଗରମ ପରଟା ବନେଇକି ବ୍ରେକଫାଷ୍ଟ ମର୍ଣ୍ଣିଂ ବ୍ରେକଫାଷ୍ଟ କରନ୍ତୁ, ଆଉ ଆପଣ ମୋତେ କୁହନ୍ତୁ କେମିତି ଲାଗିଲା।